ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ୟୁନିକ୍ ରେସିପି ବନେଇଛି ଅଟା ଆଉ ସୁଜିରେ। ଦେଖିବାକୁ ଯେମିତି I catching, ସେମିତି ଟେଷ୍ଟ ବି ଆମାଜିଂ। ଚାଲ, ଏଠି ରେସିପି ମୁଁ ଷ୍ଟାର୍ଟ କରିଛି। ଏଇଠି ଗୋଟେ ବାଉଲରେ ନେଇଯାଇଛି ମୁଁ ସୁଜି, ଆଉ ସୁଜିକୁ କ୍ଷୀରରେ ଦେଇକି, ଅଳ୍ପ ଅଳ୍ପ କ୍ଷୀର ଦେଇକି ମୁଁ ଗୋଳେଇ ନେଇଛି। ଏମିତି ଶୁଖା କରି ଗୋଳେଇଛି, ଶୁଖା ଶୁଖା ରଖିକି ଗୋଳେଇକି ରେଷ୍ଟ ପାଇଁକି ଛାଡ଼ି ଦେଇଛି। ତାପରେ ଆଉ ଗୋଟେ ବର୍ତ୍ତନ ନେଇଛି, ତା ଦେହରେ ମୁଁ ନେଇଯାଇଛି ଅଟା। ଏଇଠି ହାତରେ କ୍ରସ୍ କରି କିଛି ଜୁଆଣି ଦେଇ ଦେଇଛି, କିଛି ରିଫାଇନ୍ ତେଲ ଦେଇଛି, ଆଉ ଖାଇବା ସୋଡ଼ା ଦେଇଛି, ଆଉ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଛି ଆଉ ତେଲ ଦେଇ ଦେଇଛି। ଅଟାକୁ ମୁଁ ଭଲ ଭାବରେ ଚକଟିକି ସଫ୍ଟ do ଲଗାଇ ନେଇଛି। ଯେମିତି ଆମର ରୁଟିରେ ବନାଯାଏ, ରୁଟିକୁ କରାଯାଏ, ସେଇ ଟାଇପ୍ର, ଯେମିତି ଆମେ ରୁଟି ପାଇଁ ଅଟା ଚକଟି ଥାଉ, ସେଇ ଟାଇପ୍ର ସଫ୍ଟ do ମୁଁ ବନେଇ ନେଇଯାଇଛି। ଆଉ ଏଠି ସୁଜିକୁ ରେଷ୍ଟ ପାଇଁ ଛାଡ଼ି ଦେଇଥିଲି। ସୁଜି ଆଉ ଟିକେ କାଠୁଆ ହେଇଯାଇଛି, ଆଉ ଟିକେ କାଠୁଆ ହେଇଯାଇଛି। ସେ ପାଣି ଅବଜର୍ଭ, ଯାହା ବି ପାଣି ଥିଲା ଅବଜର୍ଭ କରିନେଇଛି ସୁଜି। ସୁଜି ଟିକେ କାଠୁଆ ହେଇଯାଇଛି। ଏଠି ମୁଁ କଲର୍ ପାଇଁ ବ୍ୟବହାର କରିଛି ହଳଦୀ। ଆପଣ ଚାହିଁଲେ ବି ଫୁଡ଼୍ କଲର୍, ୟେଲୋ କଲର୍ର ଫୁଡ଼୍ କଲର୍ ଆଡ଼୍ କରିପାରିବେ। ମୁଁ ଏଠି ହଳଦୀ ନେଇଯାଇଛି ଆଉ ତା ଦେହରେ ଟିକେ ଲୁଣ ଦେଇଛି, ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଟିକେ ଖାଇବା ସୋଡ଼ା ଆଉ ଟିକେ ତେଲ ଦେଇ ସୁଜିକୁ ଭଲ ଭାବରେ ଚକଟି ଦେଇଛି। ସୁଜି ଟିକେ ଭଲ ଭାବରେ ମିକ୍ସ ହେଇଗଲା ପରେ, ସଫ୍ଟ ହେଇଗଲା ପରେ, ଏମିତି ତାକୁ ଛୋଟ ଛୋଟ ଡୋରେ do ବନେଇ ନେଇଛି। ତାପରେ ଏଇଠି ଅଟାରେ ବନେଇଥିବା ଡୋକୁ ମଣ୍ଡା ପିଠା ଯେମିତି ବନାନ୍ତି, ସେଇ ଟାଇପ୍ର ମଣ୍ଡା ପିଠା ଟାଇପ୍ର କରିକି ଏମିତି ଖୋଳ ବନେଇ ନେଇଯାଇଛି। ଆଉ ତା ମଝିରେ ସୁଜିରେ ବନେଇଥିବା ଡୋକୁ ଦେଇଦେଇଛି। ତାପରେ ଭଲ ଭାବରେ ମୁଁ ବନ୍ଦ କରିଛି, ତା ମୁହଁଟାକୁ ବନ୍ଦ କରିଦେଇଛି। ଏଇଠି ମୁହଁ ଯେଉଁ ଯେଉଁ ସାଇଡ଼ରୁ ମୁଁ ମୁହଁ ବନ୍ଦ କରିଛି, ସେ ସାଇଡ଼ରେ ମୁଁ ଏଇଠି ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ଏମିତି ମୁଁ ସୁଜି ଗୁଡ଼ାକୁ ସବୁ ମଝିରେ ଦେଇକି ଅଟାର ମୁହଁଟାକୁ ଏମିତି ମୁଁ ବନ୍ଦ କରିଦେଇଛି। ପୁରା ଏଇଠି ମଣ୍ଡା ପିଠା ଯେମିତି ଆମର ବନେ, ସେଇ ଟାଇପ୍ର ପୁରା ମଣ୍ଡା ପିଠା ଟାଇପ୍ର କରିକି ଏଇଠି ମୁଁ ପ୍ଲେଟ୍ରେ ସବୁଗୁଡ଼ାକୁ ମୁଁ ଏମିତି ବନେଇ ନେଇଯାଇଛି। ତାପରେ ମୁଁ ନାଇଫ୍ରେ ଯେଉଁ ପଟ ମୁଁ ବନ୍ଦ କରିଛି ସେପଟୁ କାଟି ନେଇ ତା ଅପୋଜିଟ୍ ସାଇଡ଼ରୁ ମୁଁ କଟ୍ ଲଗେଇଛି। ଏଇଠି ନାଇଫ୍ରେ ମୁଁ କଟ୍ ଲଗେଇ ଦେଇଛି। ସବୁ ଗୁଳା ଗୁଡ଼ାକୁ ମୁଁ ଏମିତି କଟ୍ ଲଗେଇ ନେଇଛି। ତାପରେ ସେପଟେ ମୁଁ କଡ଼େଇ ବସାଇ ଦେଇଥିଲି। କଡ଼େଇରେ ପାଣି ଦେଇଥିଲି ଗରମ ହେବା ପାଇଁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁ ଗୁଳା ଗୁଡ଼ାକ ମୁଁ କଟ୍ ଲଗେଇ ଦେଇଛି। ତାପରେ କଡ଼େଇ ବସେଇକି ମୁଁ ପାଣି, ଏଠି ମୋର ପାଣି ଗରମ ହେଇଯାଇଥିଲା। ତାପରେ ମୁଁ ଏଠି ଗୋଟେ ଷ୍ଟ୍ରେନର୍ ନେଇଛି। ସେ ଷ୍ଟ୍ରେନର୍ରେ ହାତ ସାହାଯ୍ୟରେ ତାକୁ ଅଏଲିଂ କରିଦେଇଛି। ତାପରେ ଷ୍ଟ୍ରେନର୍ଟାକୁ କଡ଼େଇ ଉପରେ ରଖିଦେଇଛି। କଡ଼େଇ ଉପରେ ରଖିକି ତାପରେ ସବୁ ଜାଗା ପିଠାକୁ ମୁଁ ଦେଇଦେଇଛି। ଏମିତି ସବୁ ଗୋଟି ଗୋଟି ଦେଇକି ତାପରେ କଭର୍ କରି ମୁଁ ତାକୁ 15 ମିନିଟ୍ ଛାଡ଼ି ଦେଇଛି ସିଝିବା ପାଇଁ। ଏଠି ମୋର 15 ମିନିଟ୍ ହେଇଗଲା ପରେ ମୁଁ ତାକୁ ବାହାର କରିଦେଇଥିଲି। ଆଉ ଏମିତି କିଛି ଲୁକ୍ ହେଇଛି ଦେଖନ୍ତୁ। 15 ମିନିଟ୍ ଷ୍ଟିମ୍ ହେଇଗଲା ପରେ ବାହାର କରିଦେଇଥିଲି। ଏଇଠି ମୋର ରେଡ଼୍ ହେଇଯାଇଛି କ'ଣ ପାଇଁ? ଯେହେତୁ ମୁଁ ଖାଇବା ସୋଡ଼ା ଆଉ ହଳଦୀ ଦେଇଥିଲି, ସେଥିପାଇଁ ଟିକେ ରେଡ଼୍ କଲର୍ ଆସିଯାଇଛି। ରହୁଛି, bye bye, love you all. ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ।